ପାର୍କରେ ଝୁଲୁଛି ତାଲା। ଏ ହେଉଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସୁଙ୍ଗୁଡ଼ାଠାରେ ନିର୍ମାଣ ହୋଇଥିବା ଗ୍ରାମୀଣ ଉଦ୍ୟାନ। ଗ୍ରାମାଞ୍ଚଳ ଲୋକେ ଯେପରି ପାର୍କର ମଜା ପାଇପାରିବେ, ସେହି ଉଦ୍ଦେଶ୍ୟରେ ନିର୍ମାଣ ହୋଇଥିଲା ଉଦ୍ୟାନ। ପାର୍କରେ ବିଭିନ୍ନ ଜୀବଜନ୍ତୁଙ୍କ ମୂର୍ତ୍ତି, ପିଲାଙ୍କ ପାଇଁ ଖେଳିବା ବ୍ୟବସ୍ଥା, ୱାଟର ମାଉଣ୍ଟେନ, ଆଲୋକୀକରଣ ବ୍ୟବସ୍ଥା ହୋଇଥିଲା। ପାର୍କଟି ସ୍ଥାନୀୟ ଲୋକଙ୍କୁ ବେଶ୍ ଆକୃଷ୍ଟ କରୁଥିବା ବେଳେ ଲୋକଙ୍କ ଭିଡ଼ ମଧ୍ୟ ଜମୁଥିଲା। ହେଲେ କିଛି ବର୍ଷ ହେବ ତାହା ରକ୍ଷଣାବେକ୍ଷଣ ଅଭାବରୁ ଜଙ୍ଗଲରେ ପରିଣତ ହେଲାଣି। ପାର୍କରେ ସମସ୍ତ କାରୁକାର୍ଯ୍ୟ ଭାଙ୍ଗିଯାଇଥିବା ବେଳେ ସେଥିରେ ତାଲା ଝୁଲୁଛି। ଏଇ ଯୋଉ ପାର୍କର ଯୋଉ ଅବସ୍ଥା ହେଇଛି, ସେଠି ଜଙ୍ଗଲରେ ଦଳ ଭର୍ତ୍ତି ହେଇଗଲାଣି, ଘାସ କୁଟା ମାଡ଼ିଗଲାଣି, ଜୀବଜନ୍ତୁଙ୍କର ବାସସ୍ଥାନ ହେଇଗଲାଣି। ପୁଣି ସରକାରଙ୍କୁ ଆଉ ଥରେ ନିବେଦନ କରୁଛି, ଏ ପାର୍କଟାକୁ ପୁନରୁଦ୍ଧାର କରନ୍ତୁ। ସୁଙ୍ଗୁଡ଼ାରେ ଯୋଉ ପାର୍କ ହେଇଛି, ତାର ବର୍ତ୍ତମାନ ସେ ବର୍ତ୍ତମାନ ଗଛ ବର୍ଛ ଭର୍ତ୍ତି, ଗେଟ୍ରେ ତାଲା ପଡ଼ିଛି। ସେ ଛୋଟ ପିଲାଙ୍କ ଖେଳନା ବା ଖେଳିବା ପାଇଁ ସେଇଟା କରାଯାଇଥିଲା। 10 ଲକ୍ଷ ଟଙ୍କା ବ୍ୟୟରେ କରାଯାଇଥିଲା। ତାକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରାଯାଇ ସେଗୁଡ଼ା ସଫା କରାଯାଇ ପାର୍କର ଉନ୍ନତିକରଣ ତୁରନ୍ତ କରାଯାଉ। କେବଳ ଯେ ସୁଙ୍ଗୁଡ଼ାଠାରେ ନିର୍ମାଣ ହୋଇଥିବା ପାର୍କଟି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି ତାହା ନୁହେଁ, ଛତିଆ ପଞ୍ଚାୟତରେ ମଧ୍ୟ ସମାନ ଅବସ୍ଥା। ପଞ୍ଚାୟତରେ ନିର୍ମାଣ ହୋଇଥିବା ଗ୍ରାମୀଣ ଉଦ୍ୟାନ ଏବେ ଅଧା ଗଢ଼ା ଅବସ୍ଥାରେ। ଦୀର୍ଘ ବର୍ଷ ପରେ ବି ପାର୍କ କାର୍ଯ୍ୟ ଶେଷ ହୋଇପାରିନି। ପାର୍କରେ ଯେଉଁ କାର୍ଯ୍ୟ ହୋଇଥିଲା, ତାହା ଭାଙ୍ଗିରୁଜି ଗଲାଣି। ଅନ୍ୟପଟେ ଛତିଆ ପଞ୍ଚାୟତର ସରପଞ୍ଚ କହିଛନ୍ତି ଯେ ପଞ୍ଚାୟତ ଅର୍ଥରେ ପାର୍କ କାର୍ଯ୍ୟ ଶେଷ କରିବା ଓ ରକ୍ଷଣାବେକ୍ଷଣ କରିବା ସମ୍ଭବପର ହେଉନି। ଏ ଦିଗରେ ପ୍ରଶାସନ ପକ୍ଷରୁ ଅଧିକ ଅର୍ଥ ବ୍ୟୟବରାଦ କରାଗଲେ ପାର୍କ କାର୍ଯ୍ୟ ଶେଷ ହୋଇପାରନ୍ତା। ଯାହା ହେଇଥିଲା, ତାକୁ ମେଣ୍ଟେନାନ୍ସ ବ୍ୟତୀତ ଆଉ ଅନ୍ୟ କିଛି କରିପାରିନୁ, ଯେହେତୁ ଫଣ୍ଡସର ଅଭାବ ଅଛି ଆମର। ଯାହା SFC CFCରୁ ଆମକୁ ପଇସା ଆସୁଛି, ତା ଦେହରେ କରିବା ପାଇଁ ଆମକୁ କୁହାହେଉଛି। ଗାଁରେ ବିଭିନ୍ନ ସମସ୍ୟା ଅଛି, ଯେଉଁଥିରେ କି ଡ୍ରେନେଜ୍ ସମସ୍ୟା ହେଉ, ସ୍କୁଲର ସମସ୍ୟା ହେଉ, ସେଥିରେ ଆମେ ପଇସା ଲଗାଇବାକୁ ବାଧ୍ୟ ହେଉଛୁ ଯେ ସେଥିପାଇଁ ଆମେ ଏଇଟାକୁ ଟିକେ ଡେଭଲପ୍ କରିବାରେ ସମର୍ଥ ହେଇପାରୁନୁ। ଗୋଟିଏ ପଟେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ପାର୍କ ନିର୍ମାଣ କରାଯାଇଛି, ହେଲେ ତାହାର ରକ୍ଷଣାବେକ୍ଷଣ ହେଉନଥିବାରୁ ସରକାରୀ ଯୋଜନାର ସଫଳ ରୂପାୟନ ହୋଇପାରୁନି। ଅନ୍ୟ ଦିଗରେ ପ୍ରଶାସନ ପକ୍ଷରୁ ବିହିତ ପଦକ୍ଷେପ ନେବା ପାଇଁ ଦାବି ହୋଇଛି। सरकार का माल दरिया में डाल। ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ବିଭିନ୍ନ ପଞ୍ଚାୟତ ଗୁଡ଼ିକରେ ନିର୍ମାଣ ହୋଇଥିଲା ଗ୍ରାମୀଣ ଉଦ୍ୟାନ। ହେଲେ କେଉଁଠି ପାର୍କରେ ଝୁଲୁଛି ତାଲା ତ ଆଉ କେଉଁଠି ଅଧାଗଢ଼ା ଅବସ୍ଥାରେ ପଡ଼ି ରହିଛି ମିନି ପାର୍କ। ଏନେଇ ବଡ଼ଚଣା ବ୍ଲକ ଉନ୍ନୟନ ଅଧିକାରୀଙ୍କ ସହ ଆମେ ଯୋଗାଯୋଗ କରିଥିଲେ ସୁଦ୍ଧା ସେ କ୍ୟାମେରା ସାମ୍ନାରେ କିଛି ବି କହିବାକୁ ମନା କରିଦେଇଛନ୍ତି। ଏ ଦିଗରେ ପ୍ରଶାସନ ପକ୍ଷରୁ କି ପଦକ୍ଷେପ ନିଆଯାଉଛି, ତାକୁ ଦେଖିବାକୁ ବାକି ରହିଲା। ଯାଜପୁର ବଡ଼ଚଣାରୁ ହେମନ୍ତ ଦାସ, ନନ୍ଦିଘୋଷ ଟିଭି।